ସାଙ୍ଗମାନେ, ମୋର ଟିକେ ଟିକେ ଆଜି କେମିତି ଅଛ ଟିକେ କହିଦିଅ। ଭଲ ଅଛ ନା? ତାହେଲେ ଆଜି ଆମେ ପ୍ରଥମ କ୍ଲାସରେ ଦେଖିବା ଆସ ଶିଖିବା। କ'ଣ ପ୍ରଥମ କ୍ଲାସରେ ଦେଖିବା କେତେ ସୁନ୍ଦର ବହି, ତା ସାଙ୍ଗରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଢେର ସାରା କଲର ପେନସିଲ। ଏଇଟା ମୋମ ବାଲା ପେନସିଲ ହେଲା। ଯଦି ଆମେ ଦେଖିବା ଏଇଟା କ'ଣ, ତାହେଲେ ଦେଖିବେ ସରପ୍ରାଇଜ। କ'ଣ ଏଇଟା କିଏ କହିବ? କୁହ କି ଜାଣିଛ? ଏଇଟା ଆପଲ। ଆପଲ ଏଠି କ'ଣ ଅଛି ନା ଆପଲ ଏଇଟା ଇଂଲିଶରେ ଲେଖା ହେଇଛି। ତାହେଲେ ଏଠି ଆମକୁ କେତେଟା କଲର ଆଇଡେଣ୍ଟିଫାଇ କରାହେଇଛି। କିଏ କହିପାରିବ ଏଠି କଲର କ'ଣ କ'ଣ ଅଛି? ଭେରି ଗୁଡ୍। ରେଡ୍, ୟେଲୋ, ଗ୍ରୀନ। ଆରେ ବାଃ, ତମେ ତ ସବୁ ଜାଣିଛ। ଏଇଟା ବ୍ଲୁ, ଏଇଟା ପିଙ୍କ, ତାପରେ ପର୍ପଲ। ଆରେ ପର୍ପଲ କଲର ତ ନାହିଁ। ଏଇ ଗୋଟିକୁ ବି ଆମେ ପର୍ପଲ କଲର ୟୁଜ କରିପାରିବା। ଯେହେତୁ ଗୋଟାଏ ଅଛି ତ ଆମେ ଏଇଟା ପର୍ପଲ କଲର ୟୁଜ କରିପାରିବା। ତାପରେ ଅଛି ଅରେଞ୍ଜ। ତାପରେ ଏଇଟା ତ ବେଶୀ ନହେଲେ ବି ମିଶୁଛି, କିଛି ଆମର ଅରେଞ୍ଜ କଲର ମିଶୁଛି। ତ ଏତେ କଲର ଆମର ଯେତେଟା ଦେଖିଦେଇଥିଲା ଆମେ ସେତେଟା କଲର କାଢ଼ିଦେଲେ। ତ ପୁଣି କ'ଣ କରିବା ନା ଆଜି କଲର ପାଇଁକା ଆପଲ ପାଇଁ କ'ଣ କଲର ମାଗିଛି ଏଠି ଦେଖିପାରୁଥିବ। ଏଠି ଅଛି କ'ଣ ନା ଏଠି ଗ୍ରୀନ ଅଛି, ଏଠି ଅଛି କ'ଣ ନା ଏଠି ରେଡ୍ ଅଛି। ତାହେଲେ ଆମ ଦୁଇଟା ଦରକାର। କ'ଣ ଏଇଟା ରେଡ୍ କଲର ନା ଏଇଟା ଅରେଞ୍ଜ କଲର? କାହିଁକି ନବାନି? ତାହେଲେ ଆଉ କ'ଣ ଦରକାର? ଏଇଟା ନା ଏଇଟା ୟେଲୋ, ଏଇଟା ବି ନବାନି। ଏଇଟା ଗ୍ରୀନ। ଆମର ପତ୍ର ବା ଲିପ୍ସ ପାଇଁ ଦରକାର। ଏଠି ଯୋଉଟା ଦରକାର ହବ ଏଠି ଦେଖିପାରୁଛ ଏଇଟା କେମିତି ଅଛି, ସେଥିପାଇଁ ବି ଆମେ ସେଇ ଅନୁସାରେ ଏଇଠି ତାହେଲେ ଏଇଟା ଆମେ ଏଠି ରଖିବା। ଆଉ ଗୋଟେ କ'ଣ ଦରକାର ନା ଆଉ ଗୋଟେ ଆମର ରେଡ୍ ଦରକାର। ରେଡ୍ ଏଇଟା କ'ଣ ରେଡ୍ ନା ଏଇଟା ବ୍ଲୁ? ତାହେଲେ ଏଇଟା ଆମେ ନବାନି। ଏଇଟା କ'ଣ ରେଡ୍ ନା ଏଇଟା ମିଶୁଛି କିନ୍ତୁ ଏଇଟା ପିଙ୍କ। ତାହେଲେ ଏଇଟା ବି ନବାନି, ଆମର ଏଇ ଦୁଇଟା ନବା। ତାହେଲେ ଦେଖିପାରୁଛ ଆମ ପାଖରେ ଦୁଇଟା କଲର ରହିଲା। ଗୋଟେ ହେଉଛି ରେଡ୍ ହେଉଛି ଆଉ ଗୋଟେ ହେଉଛି ଗ୍ରୀନ୍ ହେଉଛି। ଏଇ ଦୁଇଟା ସାହାଯ୍ୟରେ ଆମେ ଆଜି ଆପଲର ଡ୍ରଇଂ କରିବା। ତାହେଲେ କିଏ କିଏ କରିବ ମୋ ସାଙ୍ଗରେ ଆସ ଷ୍ଟାର୍ଟ କରିବା। କିଛି ନାହିଁ, ବ୍ୟସ୍ତ ହେବାର କିଛି ନାହିଁ। ଏମ୍ ଧରିବ, ତାପରେ ଇଏ ଯେହେତୁ ଆପଣଙ୍କର ସର୍କଲ ଦେଇଦେଇଛି କିଛି ନାହିଁ, ଡରିବାର କିଛି ନାହିଁ। ଏମିତି ଭୟ କରିବାର କିଛି ନାହିଁ। ଦେଖିଲ କେତେ ଶୀଘ୍ର ହେଇଯାଉଛି। ଆରେ ବାଃ, ହେଇଗଲା, ଇଏ ବି ହେଇଗଲା। ଆମର ପତ୍ର କେତେ ଶୀଘ୍ର ହେଇଗଲା ଆମ ପତ୍ର। ତାପରେ ନେକ୍ସଟ କ'ଣ କରିବା? ଏଇଠି ଆର କିଛି କାମ ନାହିଁ, ଏଇଟା ଆମେ ଏବେ ଥୋଇକୁ ଦେବା। ତାପରେ ଆସିବା କ'ଣ ନା ରେଡ୍। ଯଦି ଆପଲ କଲରଟା ଅଛି ସେଇ ଅନୁସାରେ ଆମେ ଏଠି କଲର କରିବା। ଏମିତି ଭୟ କରିବାର କିଛି ନାହିଁ। ଏମିତି କରିଚାଲ। କେତେ ସୁନ୍ଦର ଦେଖିପାରୁଛ, ସୁନ୍ଦର ଏମିତି ହେଇଯାଉଛି। କେତେ ଶୀଘ୍ର ହେଉଛି। ଏମିତି କରିବ। କ୍ଷୀର ବାହାରକୁ ବାହାରିଗଲା, କିଛି ଅସୁବିଧା ନାହିଁ। ଯେ ବାହାରିଗଲା ଆମେ ତ ଆଜି ପ୍ରଥମ ଥର କରିଛେ।
ଆପଣ ପାଇଗଲା ଭାରତରେ ଆମର ସେଉ ଚାଷ କୋଉଠି ଅଛି? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବ।